ହ୍ୟାଲୋ ସାଙ୍ଗମାନେ, ଆଜି ଆମେ ଏଇ ଭିଡ଼ିଓରେ ରେଭେନ୍ସାର ଥାର୍ଡ଼ କ୍ୱାର୍ଟର ଏଣ୍ଡ ଏକ୍ଜାମିନେସନ୍ 2021ର ଏମ୍ I L Odia କମ୍ପଲସରୀର question answer ଗୋଟେ ଡିସ୍କସନ୍ କରିବା। ଓକେ, ତେଣୁ ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର କ'ଣ ରହୁଛି? କାହାଠାରେ ବଦାନ୍ୟତାର ମହତ୍ତ୍ୱ ବଢ଼ି ଉଠେ ବୋଲି ପ୍ରାବନ୍ଧିକ କହିଛନ୍ତି? ଓକେ, ଆନ୍ସର୍ କ'ଣ ହେବ ନା ଦରିଦ୍ର। କାହାର ମହାସଙ୍ଗୀତ ସଭ୍ୟ ଜଗତ ଶୁଣି ନାହିଁ? ନା ଗନ୍ଧମାର୍ଦ୍ଦନ ଆଉ ମାଲ୍ୟଗିରି। ଓକେ, ତାପରେ ସେମିତି ତୃତୀୟ କ୍ୱେଶ୍ଚିନ୍ କ'ଣ ରହୁଛି? ଗଣତନ୍ତ୍ରରେ ଜନତାର ଶାସନ କିପରି ହେବା ସ୍ୱାଭାବିକ? କିପରି ନା ପରୋକ୍ଷ ହେବା ଉଚିତ। ଓକେ, ତାପରେ କ୍ୱେଶ୍ଚିନ୍ ରହୁଛି, ବିଶେଷଜ୍ଞମାନଙ୍କର କେଉଁ ଦେଶରେ ବିଶେଷ ମୂଲ୍ୟ ନାହିଁ? ନା ଭାରତରେ। ତାପରେ 1 ନମ୍ବର କ୍ୱେଶ୍ଚିନ୍ ହେଉଛି କ'ଣ ନା ଶତାବ୍ଦୀର ସିଂହଦ୍ୱାରରୁ ଦୂତ କାହାର ବର ଆଣିଛି? ନା ଦେବତାର। ଓକେ, ସୋମନାଥ ଶେଷରେ କାହାକୁ ଆଶୀର୍ବାଦ କରିଥିଲେ? କାହାକୁ ନା ବିଜୁକୁ। ପରୀକ୍ଷା ସଫଳ ବୋଲି କିଏ କହିଥିଲା? କିଏ ନା ବିକଟ। ଓକେ, ତାପରେ ଆସିବା 2 ମାର୍କ କ୍ୱେଶ୍ଚିନ୍କୁ। 2 ନମ୍ବର କ୍ୱେଶ୍ଚିନ୍ କେମିତି ଲେଖିବା ନା ଲେଖା ଆଉ ଲେଖକ ନାମ ସହିତ ତିନୋଟି ପ୍ରଶ୍ନର ଉତ୍ତର ଦେବ। ଓକେ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ନା କବି କାହାକୁ ମହାଧର୍ମ ବୋଲି ଆଖ୍ୟା ଦେଇଛନ୍ତି? କାହାକୁ ନା ଲେଖା ଲେଖକ ଏଇଟା ବାର୍ତ୍ତାରୁ ଆସିଛି, ସଚ୍ଚିଦାନନ୍ଦ ରାଉତରାୟ। ଓକେ, କାହାକୁ ନା ସେନା ପରି ପ୍ରତିଶୋଧ ନେବାକୁ ହେଲା ମହାଧର୍ମ ବୋଲି କବି ଆଖ୍ୟା ଦେଇଛନ୍ତି। ହଂସଯୁଗଳ କଚ୍ଛପର ମନୋରଞ୍ଜନ ପାଇଁ କ'ଣ କରୁଥିଲେ? ଏଇଟା ଆମର ଆକାଶ କଇଁଛ ଆଉ ମନୋଜ ଦାସ। ଓକେ, ମନୋରଞ୍ଜନ ପାଇଁ କ'ଣ କରୁଥିଲେ ନା 2 ଘଣ୍ଟା ବା ଦେବାରେ କାର୍ପଣ୍ୟ କରୁନଥିଲେ ଏବଂ ଦୂର ଦୂରାନ୍ତର କାହାଣୀ ସବୁ କହୁଥିଲେ। ଓକେ, ତାପରେ ଯେଉଁ କ୍ୱେଶ୍ଚିନ୍ଟାକୁ, ରାଧୁର କଥା ଶୁଣି ପୁରୋହିତ କ'ଣ କଲେ? ଏଇଟା କ'ଣ ନା ଆସିଛି ଆମର ତିନି ତୁଣ୍ଡରୁ, ଲେଖକ ଇଞ୍ଜିନିୟର ଭୁବନେଶ୍ୱର ବେହେରା। ଏବଂ କ'ଣ କଲେ ନା ପୁରୋହିତ ନା ଛେଳିଟିକୁ କଚାଡ଼ି ଦେଲେ ଏବଂ ପଳେଇଲେ। ଓକେ, ତାପରେ ରୂଢ଼ିର ଅର୍ଥ ଲେଖିବାକୁ ପଡ଼ିବ। ତାପରେ ଏହାର ରହୁଛି କ'ଣ? କୁହୁଡ଼ି ପହଁରା ଆମ ବୃଥା ପରିଶ୍ରମ, ଖିଅ କାଢ଼ିବା କ'ଣ ନା ଅଯଥା ଦୋଷ ଦେଖାଇବା। ଓକେ, ଇଏ ଗଲା ସବୁ 2 ମାର୍କ। ଏବେ ଆସିବା 4 ମାର୍କିଆ। କ'ଣ କଲେ ଶିକ୍ଷା ଓ ଯୋଜନାର ସମନ୍ୱୟ ରହିପାରିବ? ଓକେ, ଏଇଟା ଲେଖିବାକୁ ପଡ଼ିବ। କେମିତି ଲେଖାଯାଏ ଫର୍ମାଟ୍ଟା ଆମର ଇଣ୍ଟ୍ରୋଡକ୍ସନ୍ ଦେବା, ତାପରେ ତାକୁ ଡିସ୍କସନ୍ କରିବା ଏବଂ କନକ୍ଲୁଜନ୍ ଦେବା। ଏଇଟା ନ ଲେଖିଲେ ତା ଅରରେ ଦେଇଛି, ସୀତା ପତ୍ର ଲେଖି ରାମଚନ୍ଦ୍ରଙ୍କୁ କେଉଁ ତପସ୍ୟା ଓ ମନ୍ତ୍ର ବିଷୟରେ ଜାଣିବାକୁ ଚାହୁଁଥିଲେ? ତାପରେ ବଣୁଆ ହାତୀ ଆକ୍ରମଣ ଆତଙ୍କରୁ ଗ୍ରାମବାସୀଙ୍କୁ ରକ୍ଷା କରିବା ଉଦ୍ଦେଶ୍ୟରେ ବନ ବିଭାଗ କର୍ତ୍ତୃପକ୍ଷଙ୍କୁ ଆବେଦନ କରିବାକୁ ପଡ଼ିବ। ତାପରେ ତୁମେ ଦେଖିଥିବା ପୁସ୍ତକ ମେଳା ସମ୍ପର୍କରେ ନିଜ ଅନୁଭୂତି ସମ୍ପର୍କରେ ଅନୁଭୂତିକୁ ବର୍ଣ୍ଣନା କରି ସାନ ଭାଇ ନିକଟକୁ ପତ୍ର। ତେଣୁ ଇଏ ଥିଲା ଆମର ରେଭେନ୍ସାର ଥାର୍ଡ଼ କ୍ୱାର୍ଟର ଏକ୍ଜାମିନେସନ୍ର ଏମ୍ I L question. ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।